ତୁମେ କୌଣସି କାହାଣୀର ପୃଷ୍ଠଭୂମି ନୁହେଁ କି କୌଣସି ଗାଳ୍ପିକର ଏକ ଚରିତ୍ର ନୁହେଁ, ଯିଏ ପାଠକର ଭାବନା ସହ କେବେ ନାୟିକା ପୁଣି କେବେ ଖଳନାୟିକା ସାଜୁଥିବ। ତୁମେ ତୁମ ପ୍ରତିଟି ସ୍ୱପ୍ନର ନାୟିକା, ଯାହାର ଓଢ଼ଣୀ ସ୍ପର୍ଶରେ ନିଦ ମୋର ଭାଙ୍ଗୁଥିବ। ତୁମେ କୌଣସି ଗ୍ରୀଷ୍ମର ଝାଞ୍ଜି ପବନ ନୁହେଁ କି ବସନ୍ତର ମୃଦୁ ମଳୟ ନୁହେଁ, ଯିଏ ପ୍ରତିଟି ଋତୁର ପ୍ରତ୍ୟାଗମନରେ ମୋତେ ଛୁଇଁ ଦେଇ ଫେରିଯିବ। ତୁମେ ତୁମ ମନର ଅବଧାରଣା, ଯାହା ଋତୁକ୍ରମେ ବଢ଼ି ବଢ଼ି ଚାଲୁଥିବ। ତୁମେ କୌଣସି ଅଦିନ ମେଘର କଳା ବାଦଲ ନୁହେଁ କି ଫଗୁଣର ଫଗୁ ନୁହେଁ, ଯିଏ ପ୍ରତିବରଷ ଆସି ମୋତେ ତା ରଙ୍ଗରେ ରଙ୍ଗେଇ ଦେଇ ଚାଲିଯିବ। ତୁମେ ତୁମ ମନର ଅବଧାରଣା, ଯାହା ଶ୍ରାବଣର ପ୍ରତିଟି ବିନ୍ଦୁ ସହ ବଢ଼ି ବଢ଼ି ଚାଲୁଥିବ। ତୁମେ କୌଣସି ଚିଠିର ସନ୍ଦେଶ ନୁହେଁ କି ମୋ ନିଦର ସପନ ନୁହେଁ, ଯିଏ ପ୍ରତିଟି ରାତ୍ରିର ଘନ ଅନ୍ଧକାର ସହ କେବେ ସତ ପୁଣି କେବେ ମିଛ ସାଜୁଥିବ। ତୁମେ ତୁମ ମନର ଅବଧାରଣା, ଯାହା ପ୍ରତିଟି ପ୍ରତ୍ୟୁଷ ସହ ବଢ଼ି ବଢ଼ି ଚାଲୁଥିବ। ତୁମେ କୌଣସି ଘାର କ୍ଷତ ନୁହେଁ କି ମନର ଆଶା ନୁହେଁ, ଯିଏ ସମୟର କାଳକ୍ରମେ ଭରି ହୋଇ ଚାଲିଯିବ। ତୁମେ ତୁମ ମନର ଅବଧାରଣା, ଯାହା ସମୟକ୍ରମେ ବଢ଼ି ବଢ଼ି ଚାଲୁଥିବ।